କ'ଣ ହେଇଛି ଏପର୍ଯ୍ୟନ୍ତ ତ ଆମେ ଜାଣିନୁ, ବର୍ତ୍ତମାନ ଖବର ପାଉଛୁ କି ସେ ତାଙ୍କୁ ମାନ୍ୟବର ଜିଲ୍ଲା ଜଜ୍ କଟକ ଯେଉଁ ଅଛନ୍ତି କ'ଣ ଗୋଟେ ଅର୍ଡ଼ର କରିଛନ୍ତି, ଷ୍ଟେ ଅର୍ଡ଼ର ବୋଲି ଯାହା ଆମେ ବର୍ତ୍ତମାନ ନ୍ୟୁଜ୍ରୁ ଶୁଣୁଛୁ, କ'ଣ ହେଇଛି କାହିଁ ଡିଟେଲ୍ସ ଆମେ ଏପର୍ଯ୍ୟନ୍ତ କପି ମଧ୍ୟ ପାଇନୁ। ଆଜି ହିଁ ଫାଇଲ୍ କରିଛନ୍ତି ଏବଂ ଆଜି ହିଁ ଜିଲ୍ଲା ଜଜ୍ ଷ୍ଟେ ଦେଇଛନ୍ତି, ଆମେ ନ୍ୟୁଜ୍ରୁ ଦେଖୁଛୁ। ଏଥିରେ ଷ୍ଟେର କୌଣସି ଦରକାର ନଥିଲା, କାରଣ ସେ ଗୋଟେ ମାସର ପଇସା ତାଙ୍କୁ ଦିଆହେଇଥିଲା, ଆଉ ଗୋଟେ ମାସ ତିନିଟା ଦିଆ ହେଲା ପରେ ମଧ୍ୟ ତାଙ୍କ ପାଖରେ ଟାଇମ୍ ଥିଲା ଗୋଟେ ମାସ ସେ ରହିବେ ବୋଲି। ତେଣୁ ଚାରି ଯାଏଁ ଯେହେତୁ ଯାହା ଖବର ପାଇଛୁ ଆମେ, ଯେହେତୁ ଆମେ ନୋଟିସ୍ ପାଇନୁ କିମ୍ବା ଅର୍ଡ଼ର କପି ମଧ୍ୟ ଏପର୍ଯ୍ୟନ୍ତ ପାଇନୁ, ଯାହା ଖବର ଦେଖୁଛୁ କି 4 ତାରିଖ ଯାଏଁ ନେକ୍ସଟ ମ୍ୟାଟରଟା ଫିକ୍ସ କରାହେଇଛି, ନେକ୍ସଟ ହିୟରିଂଟା 4 ତାରିଖ ଯାଏଁ ଫିକ୍ସ, ସେ ଯାଏଁ ସେ ରହିବେ ସେଠି 4 ତାରିଖ ଯାଏଁ ହିଁ ରହିବେ। କିନ୍ତୁ 4 ତାରିଖ ଯାଏଁ ତ ସେ ସେମିତିରେ ବି ରହିଥାନ୍ତେ, କାରଣ 4 ପରେ ମଧ୍ୟ ତାଙ୍କ ପାଖରେ ଆହୁରି ଟାଇମ୍ ଥିଲା, ଏଣ୍ଡ ଯାଏଁ 2 ମାସ କମ୍ପ୍ଲିଟ୍ ହେବ ଯାଏଁ ସେ ସେଠାରେ ରହିବେ। ତେଣୁ ଏଇଟାରେ କିଛି ସେମିତି ନାହିଁ ଯେ ପରେ ତାପରେ ଆମେ ଅର୍ଡ଼ର ପାଇଲା ପରେ ଆମେ ଦେଖିବୁ ତର୍ଜମା କରିବୁ କ'ଣ ହେଇଛି କ'ଣ ନାହିଁ। ଆମେ ମଧ୍ୟ ତେଥିରେ ଇଏ କରିଥିଲୁ, କ୍ୟାବେଟ୍ ମଧ୍ୟ ଡିଷ୍ଟ୍ରିକ୍ଟ କୋର୍ଟରେ ଦେଇଥିଲୁ, କିନ୍ତୁ ଯେହେତୁ କ୍ରିମିନାଲ୍ ମ୍ୟାଟର୍ରେ କ୍ୟାବେଟ୍ ଇଏ ମେଣ୍ଟେନେବୁଲ୍ ନୁହେଁ, ସେଥିପାଇଁ ଆମକୁ କପି ମଧ୍ୟ ଦିଆ ହେଇନି। ଆମେ କପି ପାଇଲା ପରେ ନେକ୍ସଟ ଏବଂ ଅର୍ଡ଼ର ପାଇଲା ପରେ ଆମେ ତର୍ଜମା କରିବୁ କ'ଣ କରିବୁ, ହାୟର କୋର୍ଟକୁ ଯିବୁ କିମ୍ବା କ'ଣ ସେଥିରେ ଆମେ ଆପିୟର କରିବୁ ଦେଖିବୁ ସେଇଟା। କାରଣ ବର୍ଷଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଥିଲା, ଆହୁରି 30 ଡେଜ୍ ଅପିଲ୍ ପିରିୟଡ଼ ପରେ ମଧ୍ୟ ତାଙ୍କୁ ଯେଉଁ ଏସ୍ଡିଜେମ୍ କୋର୍ଟ ଦେଇଛି ରହିବ ବୋଲି, ତେଣୁ ଷ୍ଟେ ଅର୍ଡ଼ର ତାଙ୍କୁ କେହି ବାହାର କରିଦେଇନଥିଲେ, ଜବରଦସ୍ତି ଗୋଟେ ଷ୍ଟେ ଅର୍ଡ଼ର ତାଙ୍କୁ ଦରକାର ଥିଲା। ଠିକ୍ ଅଛି, ସେଇଟା ଆମେ କପି ପାଇଲା ପରେ ଏକଦମ ଅର୍ଡ଼ର ପାଇଲା ପରେ ଆମେ ତର୍ଜମା କରିପାରିବା। 4 ତାରିଖ ବି ଡେଟ୍ ରହିଛି, ଆମେ ଏମିତି ବି ସେ 4 ତାରିଖ ପର୍ଯ୍ୟନ୍ତ ରହିଥାନ୍ତେ ବା ନେକ୍ସଟ ମନ୍ଥ। ନାଇଁ ନାଇଁ 4 ତାରିଖ ନାହିଁ, ସେ ନେକ୍ସଟ ମନ୍ଥ ଯାଏଁ ରହିଥାନ୍ତେ, ଏଣ୍ଡ ଯାଏଁ 30 ଯାଏଁ ରହିଥାନ୍ତେ, ତେଣୁ 4 ତାରିଖ ଯାଏଁ ତ ସେମିତିରେ ବି ସେଠି ରହିଥାନ୍ତେ।